କିଏ ସେଠିରେ ସେ ରହୁଥିଲି ଆମେ ଲକି ହେଇଗଲୁ ଦ୍ୟାଟ୍ ଆମେ ଟିକେ ଅର୍ଲି ବାହାରିଗଲୁ ସେଥିପାଇଁ ଆମେ ଏଇ ପ୍ଲେନ୍ରେ ଧରିକି ପଳାଇ ଆସିଲୁ ଏବେ ମେଜରିଟି ଷ୍ଟୁଡେଣ୍ଟ ମାନେ ଏଇ ଚାର୍ଟର ପ୍ଲେନ୍ ନେଇକି ଆସିଛନ୍ତି କିଏ ଏ ଇଣ୍ଡିଆ ଠାରୁ ସେଥିପାଇଁ ସେମାନେ ଟୁଗେଦର ରୋମାନିଆ ବାଟ ଆସିଲୁ ଆପଣ ଡାଇରେକ୍ଟ ଫ୍ଲାଇଟ୍ରେ ଆସିଲେ ନା ନା ଆମେ ସାହାଯ୍ୟ ବାଟ ଆସିଲୁ ସାହାଯ୍ୟ ବାଟ ସାହାଯ୍ୟ ବାଟ ଆସିଲେ କେମିତି ଥିଲା ସେଠା ସିଚୁଏସନ୍ ଆପଣ ଯେତେବେଳେ ଯୁଦ୍ଧ ହେଉଛି ସେଠି ଆପଣ ଷ୍ଟୁଡେଣ୍ଟ ଆଜିଷ୍ଟମେଣ୍ଟ ସେଠି ବସୁଛନ୍ତି ସେତେବେଳେ ସିଚୁଏସନ୍ କେମିତି ଦେଖିଲୁ ଆମେ ଆମେ ଲକି ହେଇଗଲୁ ତ ଆମେ ଅର୍ଲି ଆସିଗଲୁ ସୋ ଆମେ ସେଇ ବମ୍ ଫୁଟିବାର ଆଗରୁ ପଳାଇ ଆସିଲୁ ଏଇ ଷ୍ଟୁଡେଣ୍ଟସ୍ ମାନେ ଏବେ ଯେଉଁ ରୋମାନିଆଠାରୁ ଆସୁଛନ୍ତି ଏବେ କିଏଭ୍ ନର୍ଥ ବାଟେ ପୁରା କଭର୍ ହେଇଯାଇଛି ଖାଲି ସାଉଥ୍ ଫ୍ରି ଅଛି ସେଥିପାଇଁ ରୋମାନିଆ ବାଟେ ପଳାଇ ଆସିଲେ ସେ ଟ୍ରୁପ୍ସ ମେ ବି ୱାନ୍ ମନ୍ଥ ଅଗୋ ଆଣିଥିଲେ ବଟ୍ ଲାଷ୍ଟ ଇୟର୍ ବି ସେମିତି କରିଥିଲେ ସେଥିପାଇଁ ନେଟିଭ୍ସ ମାନେ ଭାବିଲେ ସେ ଖାଲି କହିବ ଜିନିଷ ତା'ପରେ ପଳାଇବ ଦେଖିବାକୁ ଆକ୍ଚୁଆଲି ୱାର୍ ହେଲା ସମସ୍ତେ ମୋର ସବୁ ସାଙ୍ଗମାନେ ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ସ୍କୁଲକୁ ଯାଉଛି ସେଠି ନେଟିଭ୍ସ ପଢ଼ୁଛନ୍ତି ଆଉ ଇଣ୍ଟରନ୍ୟାସନାଲ୍ ବି ପଢ଼ୁଛନ୍ତି ହେଲା ସୋ ମୋର ସବୁ ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟସ୍ ମାନେ ପଳାଇଲେ ନେଟିଭ୍ସ ମାନେ ରହିଲେ ଭାବିଲେ ହେବନି ଏବେ ସମସ୍ତେ ବମ୍ ସେଲ୍ଟରରେ ଅଛନ୍ତି ମୁଁ ତାଙ୍କ ସାଙ୍ଗେ କଥା ହେଉଛି ସେ କହୁଛନ୍ତି ସାଇରେନ୍ସ ହେଉଛି ଆଉ ବହୁତ ପ୍ରୋବ୍ଲେମ୍ ଏବେ ହେଉଛି ମୁଁ ଥିଲି ସେଇଠି ମୁଁ ସେଇଠି ରହୁଥିଲି ନା ମୁଁ ସ୍କୁଲ ଯାଉଥିଲି ସିଚୁଏସନ୍ ଟିକେ ଟେନ୍ସ ଥିଲା ବଟ୍ ଏପର୍ଯ୍ୟନ୍ତ କିଛି ଫିଜିକାଲ୍ ହେଇନଥିଲା ଖାଲି ଡୋନେସ୍କ ଆଉ ଲଗେନ୍ସ୍କରେ ବହୁତ ଟ୍ରୁପ୍ସ ଥିଲେ ସେତେବେଳେ ଆମେ ବାହାରିଗଲୁ ଆମେ ଲାଇକ୍ ଟୁ ୱିକ୍ସ ଆଗ ବାହାରିଗଲୁ ବଟ୍ ନା ଅର୍ଡ଼ଲି ଲାଗୁନଥିଲା ବିକଜ୍ ସିରିୟସ୍ଲି ସମସ୍ତେ ଭାବିଲେ ଖାଲି ଥ୍ରେଟନ୍ କରିବା ସରିଲା ବଟ୍ ଆକ୍ଚୁଆଲି ୱାର୍କ କଲେ ୱିଚ୍ ୱାଜ୍ ସରପ୍ରାଇଜିଂ ଦ୍ୟାଟ୍ସ ସେଥିପାଇଁ ଏତେ ପ୍ରୋବ୍ଲେମ୍ ହେଉଛି ଇଭେନ୍ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ଆମେ ଜଷ୍ଟ ଆସିଲୁ ଦିଲ୍ଲୀରେ ଭରି ଭରି ଇଣ୍ଟରନ୍ୟାସନାଲ୍ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ଅଛନ୍ତି ୟୁକ୍ରେନ୍ଠାରୁ ଆସିଲେ ଆମେ ବହୁତ ଆଗରୁ ପ୍ରେଡିକ୍ଟ କରିକି ପଳାଇ ଆସିଥିଲୁ ଆମ ଟିଚର୍ମାନେ ବି ବହୁତ ଆଗରୁ ପଳାଇ ଯାଇଥିଲେ ସବୁ ବାହାର ଇଣ୍ଟରନ୍ୟାସନାଲ୍ ଟିଚର୍ସ ମାନେ ଥିଲେ ମୁଁ ବି ଜଣେ ଟିଚର୍ ସେଇଠି ଆଇ ବି ସ୍କୁଲରେ ପଢ଼ଉଛି ସୋ ଆମେ ସେଇଟା ଆଶା କରିଥିଲୁ କିଛିଟା ଗୋଟେ ଖରାପ ହେବାକୁ ଯାଉଛୁ ବୋଲି ଆମେ ପଳାଇ ଯାଇଥିଲୁ ଅନଲାଇନ୍ରେ ପାଠ ଚାଲିଥିଲା ଆପଣ ୱାର୍ ବେଳେ ନଥିଲେ ସେ ସ୍ଥାନରେ ଜଷ୍ଟ ଆମେ ବାହାରି ଯାଇଛୁ ଷ୍ଟାର୍ଟ ହେଇଛି